ଆଜି ଆମେ ପ୍ରସ୍ତୁତ କରିବା ରସଗୋଲା। ସେ ଦେଖିବାକୁ ଯେମିତି ଆଉ ଖାଇବାକୁ ମଧ୍ୟ ଠିକ୍ ସେମିତି। ଚାଲନ୍ତୁ, ଆଜି ଘରେ ଏଇ ଗୋଟେ ଦୁଇଟି ସାମଗ୍ରୀରେ ତିଆରି କରିନେବା। ବହୁତ ଇଜି ପ୍ରୋସେସ୍। ଯେଉଁମାନଙ୍କୁ ଆସୁନି ନା, ସେମାନେ ଫାର୍ଷ୍ଟ ଟାଇମ୍ କଲେ ବି ବହୁତ ବଢ଼ିଆ କରିବେ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଇଛି। ହାଫ୍ ଲିଟର କ୍ଷୀରକୁ ଭଲସେ ଗରମ କରି ସେଥିରେ ମୁଁ ଗୋଟେ ଲେମ୍ବୁ ଚିପୁଡ଼ିକି ତା ରସ ଦେଇଦେଇଛି। ଦେଇଦେଲା ପରେ ସେଇ କ୍ଷୀର ଛିଡ଼ିକି ଛେନା ହେଇଗଲା। ଛେନା ହେଇଗଲା ପରେ ତାକୁ ଅଲଗା ପାତ୍ରକୁ, ସେଠି ଗୋଟେ ମୁଁ କଟନ୍ କପଡ଼ା ପକାଇ ଦେଇଛି, ଗୋଟେ ଛାଣି ପକାଇ ଦେଇଛି। ସେଥିରେ କଟନ୍ କପଡ଼ା ପକାଇ ତାକୁ ମୁଁ ଛାଣି ନେଲି। ଛାଣି ନେଲା ପରେ ତାକୁ ଆଉ ଟିକେ ଥଣ୍ଡା ପାଣି ଦେଇ ତାକୁ ଏପଟ ସେପଟ କରି ତାକୁ ଭଲସେ ଏମିତି ଚିପୁଡ଼ିକି, ବେଶୀ ଚିପୁଡ଼ିବେନି, ଜଷ୍ଟ ଅଳ୍ପ, ତା ସେଥିରେ ଯେଉଁ ଏକ୍ସେସ୍ ପାଣି ଗୁଡ଼ାକ ଅଛି, ସେଥିରେ ଯେମିତି ବାହାରିଯିବ ସେମିତି ଛେନା ତାକୁ ଭଲସେ ଏମିତି ଚକଡ଼ି ନେବା। ଫାଷ୍ଟ ଏମିତି ଏମିତି ହାତରେ ଧୀରେ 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 ଆଙ୍ଗୁଳି ସହିତ ଚକଡ଼ିବେ। ଦେନ୍ ହାତର ପାପୁଲି ପୁରା କ୍ଲିନ୍ ଆଉ ସେଥିରେ କିଛି ବି ଲମ୍ପସ୍, ଏମିତି ଗାଣ୍ଠ କିଛି ନ ରୁହେ, ସବୁ ଏମିତି କରିନେବେ। ଦେନ୍ ଭଲସେ କରି ଗୋଟେ do ହେଇଯିବ। Do ହେଇଗଲା ପରେ ତାକୁ ସେଥିରୁ ଅଳ୍ପ ଟିକେ ଏମିତି ଛେନା ନେଇ ହାତରେ ଏମିତି ଧୀରେ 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 ଗୋଲ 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 କରି, ମାନେ ବଲ୍ସ ବନେଇ ନେବେ, ଯେମିତି ସେଥିରେ କିଛି ଗାଣ୍ଠ ନ ରୁହେ। ଆଉ କିମ୍ବା ଏମିତି ଦେଖିବେ, ଯେଉଁ ପର୍ଯ୍ୟନ୍ତ ଫଟା ଚିହ୍ନ ଆସୁଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଡୋଟା ଭଲସେ ହେଇନି। ସେଥିପାଇଁ ଆଉ ଟିକେ ଭଲସେ ଚକୁଡ଼ିବେ ଯଦି ନ ହେଇଥିବ। ଏମିତି ହାତରେ ଏମିତି ଏମିତି ଚକଡ଼ି ଦେଲେ ସେ ଗୋଲ ହେଇଯିବ। ଏମିତି କରିକି ସବୁ ତକ ଛେନାକୁ ଏମିତି ଛୋଟ ଛୋଟ ବଲ୍ କରି ରଖିନେବେ। ଦେନ୍ ଆମେ ରସଗୋଲା ପାଇଁ ଶିରା ବନେଇବା। ହେଲା, ମୁଁ ଏଠି ଶିରା ବନେଇବା ପାଇଁ ଗୋଟେ ପାତ୍ର ନେଇଛି। ସେଇ ପାତ୍ରରେ ଆପଣଙ୍କ ମିଠା, ମାନେ ଟେଷ୍ଟ ହିସାବରେ ଅଧିକ କମ୍ କରିପାରିବେ, କ୍ୱାଣ୍ଟିଟି ହିସାବରେ ମଧ୍ୟ ଦେଖିକି ଅଧିକ କମ୍ କରିପାରିବେ। ମୁଁ ଯେହେତୁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ସେଥିଲାଗି ମୁଁ ଏଠି ଗୋଟେ ବାଉଲ୍ ହିଁ ଚିନି ନେଇଛି। ସେ ଗୋଟେ ବାଉଲ୍ ଚିନି ଦେଇଦେଲା ପରେ ମୁଁ ସେଥିରେ 3 ବାଉଲ୍ ପାଣି ଦେଇଛି। ସେ ଚିନି ଆଉ ପାଣିକୁ ଭଲସେ ମିଶାଇ ଦେଲି। ଯେତେବେଳେ ଦୁଇଟି ଅଳେଇଚକୁ ମୁଁ ଛେଚିକି ସେଥିରେ ପକାଇଦେଲି। ସେ ସବୁ ଭଲସେ ଫୁଟିଗଲା ପରେ ଏଇ ସାଇଡ଼୍ରେ ମୁଁ ଯେଉଁ ବନେଇକି ରଖିଥିଲି ଛେନାର ବଲ୍ସ ଯାକୁ ମୁଁ ନେଇକି ସେ ଶିରାରେ ଦେଇଦେଲି। ଶିରାରେ ପକାଇଦେଲା ପରେ ସେଇ ମାନେ ହାଇ ଫ୍ଲେମ୍ରେ ହିଁ ଥିଲା, 10 ମିନିଟ୍ ପାଇଁ ସେ ଫୁଟିଗଲା। ତାକୁ ଘୋଡ଼େଇ ଦେଲି। 10 ମିନିଟ୍ ପରେ ତାକୁ ବାହାର କରିନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା। ଦେନ୍ ସେ ଫୁଟିଗଲା ପରେ ଆଉ ଆଉ ଟିକେ ତା ଦୁଇ ସାଇଡ଼୍ ଓଲଟେଇ ଦେଇକି ଭଲସେ ଆଉ ଟିକେ ଫୁଟିଗଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ ହେଇଗଲା ପରେ, ଥଣ୍ଡା ହେଇଗଲା ପରେ ତାକୁ ବାହାର କରିବା। ଦେଖନ୍ତୁ, ଥଣ୍ଡା ହେଇଗଲା କେତେ ବଢ଼ିଆ ଦେଖାଯାଉଛି। ତାକୁ ଅଲଗା ଗୋଟେ ଜାଗା ବାହାର କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ କେମିତି ଉପରେ ଭାସିଛି, କେମିତି କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ବି ସେମିତି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏମିତି ନିଶ୍ଚୟ ଘରେ ଥରେ ବନାନ୍ତୁ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।